ଯେଉଁ ଧର୍ମ ସତ୍ୟ ଅର୍ଥାତ୍ ନିତ୍ୟକାଳ ଅନନ୍ତକାଳ ବିଦ୍ୟମାନ ଥିଲା, ଅଛି ଓ ରହିବ, ଯେଉଁ ଧର୍ମ ସତ୍ୟ ଅର୍ଥାତ୍ ଯଥାର୍ଥ ବିଷୟ ସମୂହରେ ପରିପୂର୍ଣ୍ଣ, ଯେଉଁ ଧର୍ମ ସତ୍ୟ ଅର୍ଥାତ୍ ସତ୍ୟ ସ୍ୱରୂପ ପରମ ପିତାଙ୍କର ଏକମାତ୍ର ଅଭିପ୍ରେତ ଏବଂ ଯେଉଁ ଧର୍ମ ସତ୍ୟ ଅର୍ଥାତ୍ ଅସତକୁ ସତରେ ପରିଣତ କରେ, ତାହାକୁ ସତ୍ୟ ଧର୍ମ କୁହାଯାଏ। ଏହି ଧର୍ମରେ ସମସ୍ତଙ୍କର ସମାନ ଅଧିକାର। ଏହି ବିଶୁଦ୍ଧ ଧର୍ମରେ ସାକାର ଉପାସନା ନାହିଁ, ଯୋଗ ସାଧନ ନାହିଁ, ଜାତିଭେଦ ନାହିଁ ଏବଂ ନିର୍ବାଣ ଅର୍ଥାତ୍ ଈଶ୍ୱରଙ୍କ ଲୀନ ହୋଇ ମଧ୍ୟ ନାହିଁ। ଏହି ମତରେ ଗୁଣ ସାଧନ ସର୍ବପ୍ରଧାନ କାର୍ଯ୍ୟ। ସୁତରାଂ ଈଶ୍ୱରଙ୍କ ଉପାସନା ଓ ଗୁଣର ଅଭ୍ୟାସ ଏକମାତ୍ର କାର୍ଯ୍ୟ। ଯଦି ମୁକ୍ତିଲାଭ କରିବାକୁ ଇଚ୍ଛା କରୁଅଛ, ଯଦି ଭଗବାନଙ୍କ ନାମାମୃତ ପାନେ ସଂସାର ବିଷୟ ଜ୍ୱାଳାରୁ ମୁକ୍ତ ପାଇବାକୁ ଅଭିଳାଷ କରିଅଛ, ଯଦି ପରମେଶ୍ୱରଙ୍କ ପ୍ରେମ ଶୁଦ୍ଧ ପାନ କରିବାକୁ ଅଭିଳାଷୀ ହୁଅ ଏବଂ ଯଦି ମାନବ ଜୀବନର ସଫଳତା ଲାଭ କରିବାର ଓ ବ୍ରହ୍ମ ଦର୍ଶନ ଜନିତ ପରମାନନ୍ଦ ପ୍ରାପ୍ତ କରିବାକୁ ସଂକଳ୍ପ କରିଥାଅ, ତାହେଲେ ଜଗଦୀଶ୍ୱରଙ୍କ ପ୍ରତି ଭକ୍ତି ଓ ପ୍ରେମ କର ଏବଂ ସେହି ଗୁଣୋଦୟ ଓ ଅନ୍ୟାନ୍ୟ ମହାନ ଗୁଣ ଲାଭ କରିବା ପାଇଁ ଏବଂ ସାଧନା ମାର୍ଗରେ ସୁଚାରୁ ରୂପେ ପରିଚାଳିତ ହେବା ନିମିତ୍ତ ବ୍ରହ୍ମଦର୍ଶୀ ମହାତ୍ମାଙ୍କୁ ଗୁରୁ ରୂପେ ବରଣ କରି ଜୀବନ ସଫଳ କର ଏବଂ ଅଭୀଷ୍ଟ ଲାଭ କରି କୃତାର୍ଥ ହୁଅ। ପରମେଶ୍ୱରଙ୍କର ଦର୍ଶନ ପୂର୍ବେ ଧ୍ୟାନ ଅବସ୍ଥାରେ କ୍ରମାନ୍ୱୟରେ ନିମ୍ନଲିଖିତ ରୂପରେ ଜ୍ଞାନ ଲାଭ ହୋଇଥାଏ, ଯଥା ପ୍ରଥମ ଘୋର ଅନ୍ଧକାର, ଦ୍ୱିତୀୟ ବିରଳ ଅନ୍ଧକାର, ତୃତୀୟ ସ୍ୱଳ୍ପକାଳ ବା ଦୀର୍ଘକାଳ ସ୍ଥାୟିନୀ ମୂର୍ତ୍ତିର ଦର୍ଶନ, ଚତୁର୍ଥରେ ଦେବଗଣଙ୍କର ଜ୍ୟୋତି ଦର୍ଶନ, ପଞ୍ଚମ ଦେବଗଣଙ୍କ ସହିତ କଥୋପକଥନ, ଷଷ୍ଠ ବ୍ରହ୍ମଜ୍ୟୋତି ଦର୍ଶନ ଏବଂ ତାପରେ ବ୍ରହ୍ମ ଦର୍ଶନ। ଯିଏ ଗୁରୁଙ୍କ ପ୍ରତି, ମନ୍ତ୍ର ପ୍ରତି ଓ ଈଶ୍ୱରଙ୍କ ପ୍ରତି ଦୃଢ଼ ଭକ୍ତି ସମ୍ପନ୍ନ ଏବଂ ଯିଏ ଆସ୍ତିକ ଅର୍ଥାତ୍ ପରଲୋକ ଅସ୍ତିତ୍ୱ ଜ୍ଞାନ ବିଶିଷ୍ଟ, ସେ ହିଁ ଶିଷ୍ୟ ହୋଇପାରନ୍ତି। ଦୀକ୍ଷା ନିୟମ ପୂର୍ବକ କୃତ ହେଲେ ଲକ୍ଷ ଲକ୍ଷ ମହାପାତକ ଓ କୋଟି କୋଟି ଉପପାତକ କ୍ଷଣକାଳ ମଧ୍ୟରେ ଦଗ୍ଧ ହୋଇ ପାପମୁକ୍ତ ହୋଇଥାଏ। ଏହି ଧର୍ମର ନୀତି ଅନୁସାରେ ସର୍ବଦା ସତ୍ୟ କଥା ଏବଂ ସର୍ବ ବିଷୟରେ ସତ୍ୟ ବ୍ୟବହାର, ପ୍ରାଣାନ୍ତେ ମଧ୍ୟ ମିଛ କଥା କହିବା ଉଚିତ ନୁହେଁ। ସର୍ବଦା ପବିତ୍ର ଭାବରେ ରହି ଓ ସରଳ ବ୍ୟବହାର ଅଭ୍ୟାସ କରିବାକୁ ହୁଏ। ଆସନ୍ତୁ ଜାଣିବା କେମିତି ଗୁରୁଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିବା। ପାରଲୌକିକ ମହାତ୍ମାଗଣ ଏହି ଧର୍ମର ପ୍ରଚାରକ ଅଟନ୍ତି। ସୁତରାଂ ସେମାନେ ହିଁ ଏହି ଧର୍ମର ଦୀକ୍ଷାଦାତା, କିନ୍ତୁ ସେମାନେ ସାଧାରଣ ଲୋକଙ୍କ ନିକଟକୁ ଆସିପାରନ୍ତି ନାହିଁ। ଏଥିପାଇଁ ଯିଏ ଏହି ଧର୍ମ ପ୍ରକାଶାର୍ଥେ ଅନୁଜ୍ଞାତ ହୋଇଛନ୍ତି, ସେ ହିଁ ଦୀକ୍ଷାଦାତା ଏବଂ ସେ ହିଁ ଅସୀମ ଗୁଣଭୂଷିତ, ଅସୀମ ଶକ୍ତି ସମ୍ପନ୍ନ ମହାତ୍ମାଙ୍କର ଆଦିଷ୍ଟ ବ୍ୟକ୍ତି ମଧ୍ୟ ଏହି ଧର୍ମରେ ଦୀକ୍ଷା ଦେଇପାରନ୍ତି। ଆଉ ତାହାଙ୍କର ଅନୁପସ୍ଥିତିରେ ତାଙ୍କର ସର୍ବପ୍ରଧାନ ଶିଷ୍ୟ ହିଁ ତାଙ୍କର କାର୍ଯ୍ୟଭାର ପାଇପାରିବେ। ଦୀକ୍ଷା ଗୋଟିଏ ପରମ ଜନ୍ମ। ଏହି ଜନ୍ମର ପିତା, ଗୁରୁ, ମାତା, ବାହ୍ୟ ଜଗତର ଅଭିଜ୍ଞତା ଅର୍ଥାତ୍ ବିଶିଷ୍ଟ ଜ୍ଞାନ, ଶ୍ରଦ୍ଧା
ସେମାନଙ୍କ ପ୍ରକୃତ ପ୍ରେମ। ଶୁକ୍ର ପ୍रणବଯୁକ୍ତ ବୀଜ ଶଣିତ ବିଶ୍ୱର ମନୋହର ଭାବ ଏବଂ ଜନ୍ମଭୂମି ପରମେଶ୍ୱରଙ୍କର ପରମ ପ୍ରେମମୟ ଅଜ୍ଞ ଦେଶ। ଦୀକ୍ଷାରୂପ ଜନ୍ମ ଯାହାର ଜନ୍ମ ହୋଇନାହିଁ, ତା ପାଇଁ ମାନବ ଜନ୍ମ ବିଫଳ। ଅର୍ଥାତ୍ ଦୀକ୍ଷାର୍ଥୀମାନଙ୍କର ବାହ୍ୟ ଜଗତର ଜ୍ଞାନ ରହିବା ଅତି ଆବଶ୍ୟକ ଏବଂ ବିଶ୍ୱର ମନୋହର ଭାବରେ ବିମୋହିତ ହେବା ବିଧେୟ। ପକ୍ଷାନ୍ତରେ ଗୁରୁଙ୍କ ପ୍ରତି ବିଶ୍ୱାସ ଓ ଆସ୍ତିକତା ନଥିଲେ ଦୀକ୍ଷା ଗ୍ରହଣ କରିବା ଏକ ବିଡ଼ମ୍ବନା ମାତ୍ର। ଅତଏବ ଉକ୍ତ ଗୁଣୋଦୟ ଯାହାଙ୍କର ଅଛି ତାଙ୍କୁ ହିଁ ଦୀକ୍ଷା ଦେବା କର୍ତ୍ତବ୍ୟ। ଦୀକ୍ଷାଦାତା ଗୁରୁଙ୍କର କର୍ତ୍ତବ୍ୟ କର୍ମ ମଧ୍ୟରେ ପ୍ରଥମ କର୍ମ ହେଲା ପାପ ଗ୍ରହଣ ଓ ଅଭେଦ ଜ୍ଞାନପୂର୍ବକ ଦୀକ୍ଷାଦାନ। ଦ୍ୱିତୀୟ କର୍ତ୍ତବ୍ୟ ବିପଦଠାରୁ ଶିଷ୍ୟକୁ ରକ୍ଷା କରିବା ଏବଂ ତୃତୀୟ କର୍ତ୍ତବ୍ୟ ଶିଷ୍ୟଙ୍କର ଉପଯୁକ୍ତ ଅଭିଳାଷ ପୂର୍ଣ୍ଣ କରିବା। ଏହି କ୍ଷଣ ଦୀକ୍ଷାଦାନ ବିଷୟ କହିବା ପୂର୍ବରୁ ଗୁରୁଙ୍କ ବିଷୟରେ ଆଉ କେତୋଟି କଥା କହିଯାଉଛି। ଆସନ୍ତୁ ଜାଣିବା ଗୁରୁ ହେବାର ଉପଯୁକ୍ତ ଗୁଣ ସମୂହ। ଯଦି ଶାସ୍ତ୍ର ଜ୍ଞାନ ସମ୍ପନ୍ନ ପ୍ରେମମୟାଦିବସ୍ଥା ବିଶିଷ୍ଟ ଅର୍ଥାତ୍ ପ୍ରେମମୟ ଅବସ୍ଥା, ଗୀତମୟ ଅବସ୍ଥା, ଦୂରଦର୍ଶନମୟ ଅବସ୍ଥା ଏବଂ ଭାବି ଜ୍ଞାନମୟ ଅବସ୍ଥା, କଠୋରତର ଧର୍ମକର୍ମରେ ସୁଦକ୍ଷ, ଅଭେଦ ଜ୍ଞାନ କରିପାରୁଥିବା, ବାକ୍ୟ ସିଦ୍ଧି, ଅର୍ଥ ବିଷୟରେ ନିସ୍ପୃହ, ଜାତି ଗୁଣ ସମୂହର ଅର୍ଥାତ୍ କାମ କ୍ରୋଧଗୁଡ଼ିକର ଲୟ ସମ୍ପାଦନେ କୃତକାର୍ଯ୍ୟ ବା ସମର୍ଥ ଏବଂ ପାପ ଗ୍ରହଣ, ଗୃହୀତ ପାପ ହେବାରୁ ତତ୍କ୍ଷଣାତ୍ ମୁକ୍ତିଲାଭ, ଆୟୁ ପ୍ରଦାନ ଶକ୍ତି ଓ ଆତ୍ମାର ଅସୀମତ୍ୱ ସାଧନା ପ୍ରଭୃତି ବିଷୟରେ ସିଦ୍ଧ ବିଶେଷତ୍ୱ ଭକ୍ତି, ପ୍ରେମ ଓ ଶ୍ରଦ୍ଧା, ଏହି ଗୁଣତ୍ରୟ ସମ୍ପନ୍ନ ବହୁଦର୍ଶୀ ବା ସେହି ସମ୍ବନ୍ଧୀୟ ଅନୁଜ୍ଞାତ ମହାପୁରୁଷଙ୍କର ଦର୍ଶନ ଲାଭ କରିପାରେ, ତେବେ ତାହାଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିପାର। ସେ ହିଁ ପ୍ରକୃତରେ ଗୁରୁ ହେବାକୁ ଉପଯୁକ୍ତ। ଏହି ବିଷୟରେ ମହାତ୍ମା ଭୋଳାନାଥ ଯାହା କହିଛନ୍ତି ତାହାର ପ୍ରକୃତ ଅର୍ଥ ହେଉଛି ସର୍ବଶାସ୍ତ୍ରାପର, ଅର୍ଥାତ୍ ସାଧାରଣତଃ କେହି ସାହିତ୍ୟ, କେହି ବା ଗଣିତ ଶାସ୍ତ୍ରରେ ଅନୁରାଗୀ ହୁଏ, କିନ୍ତୁ ଯିଏ ପରସ୍ପର ବିପରୀତ ଶାସ୍ତ୍ର ସମୂହରେ ଅନୁରାଗୀ, ଦକ୍ଷ, ସେହି ସବୁ ଶାସ୍ତ୍ରରେ ଓ ନାନାବିଧ ଧର୍ମ କର୍ମରେ ସୁନିପୁଣ, ସର୍ବଦା ସର୍ବଶାସ୍ତ୍ରାର୍ଥବିତ, ପ୍ରତ୍ୟେକ ସମୟରେ ହିଁ ଉଲ୍ଲେଖିତ ଶାସ୍ତ୍ର ସମୂହର ପ୍ରକୃତ ଅର୍ଥ ପରିଜ୍ଞାତା, ସୁବଚା, ଉତ୍କୃଷ୍ଟ ବାକ୍ୟ ବିନ୍ୟାସରେ ସମର୍ଥ, ଅର୍ଥାତ୍ ସତ୍ୟ ଓ ପ୍ରିୟ ବାକ୍ୟ ଏପରି କହିପାରନ୍ତି ଯେ ସେଥିରେ ଶ୍ରୋତାଙ୍କର ହୃଦୟ ବିଗଳିତ ହୋଇଯାଏ। ସୁନ୍ଦର ଅର୍ଥାତ୍ ପ୍ରେମମୟ ଅବସ୍ଥାର ପରାକାଷ୍ଠା ପ୍ରାପ୍ତ, ସ୍ୱଚ୍ଛ, ବିକାଶ ଶୂନ୍ୟ ଓ ସରଳ ଅନ୍ତଃକରଣ, କୁଳୀନ ଜୀବତତ୍ତ୍ୱ, ପ୍ରକୃତି ତତ୍ତ୍ୱ, ଦିଗ, କାଳ ଓ ପଞ୍ଚଭୂତ ଏହି ସମସ୍ତ ବିଷୟରେ ଜ୍ଞାନ ସମ୍ପନ୍ନ, ଶୁଭ ଦର୍ଶନ, ଜଗତର ମଙ୍ଗଳ ସାଧନ ଜ୍ଞାନ ବିଶିଷ୍ଟ, ଜିତେନ୍ଦ୍ରିୟ, କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାଶ୍ଚର୍ଯ୍ୟ ଏହି ଛଅଟି ଯାହାଙ୍କର ବଶୀଭୂତ, ସତ୍ୟବାଦୀ, ନିରନ୍ତର ସତ୍ୟଭାଷୀ, ବ୍ରାହ୍ମଣ, ବ୍ରହ୍ମଜ୍ଞ, ବ୍ରହ୍ମଦର୍ଶୀ, ଶାନ୍ତ ମାନସ, ସ୍ଥିରଚିତ୍ତ, ପିତୃମାତୃ ହିତେ ଯୁକ୍ତ, ନିରନ୍ତର ମାତାଙ୍କର ଓ ପିତାଙ୍କର ହିତ ସାଧନରେ ରତ, ସର୍ବକର୍ମପରାୟଣ, ପ୍ରୟୋଜନୀୟ
କାର୍ଯ୍ୟ ମାତ୍ରେ ହିଁ ରତ। ଆଶ୍ରମୀ ପ୍ରଧାନ ଆଶ୍ରମ ଅର୍ଥାତ୍ ଗୃହସ୍ଥାଶ୍ରମରେ ସ୍ଥିତ ଅଥବା ତାହା ହୃଦୟରେ ସର୍ବଦା ଈଶ୍ୱର ବିରାଜମାନ। ଦେଶବାସୀ ଦେଶ ଅର୍ଥାତ୍ ଭୂମିର ଅଂଶବିଶେଷରେ ଅବସ୍ଥାନକାରୀ ଅର୍ଥାତ୍ ସ୍ଥୂଳ ଦେହଧାରୀ। ଉପାସନା ଦ୍ୱାରା ଈଶ୍ୱର ଦର୍ଶନ ଲାଭ ପ୍ରବୃତ୍ତି ହେଲେ ସେହି ଦର୍ଶନର ପୂର୍ବେ ଦେବଦର୍ଶନ ଓ ଉପାସନା ଦ୍ୱାରା ଈଶ୍ୱର ଦର୍ଶନ ଲାଭ ପ୍ରବୃତ୍ତି ହେଲେ ସେହି ଦର୍ଶନର ପୂର୍ବେ ଦେବଦର୍ଶନ ଓ ଦେବଗଣଙ୍କର ସହିତ ମିଳନ ଅର୍ଥାତ୍ କଥୋପକଥନାଦି ସମ୍ପନ୍ନ ହୁଏ। ସେଥିରେ ଯେପରି ପରମାନନ୍ଦ ଲାଭ ହୁଏ, ସେଥିରେ ଯେପରି ଈଶ୍ୱର ଲାଭରେ ସଦୁପାୟ ମଧ୍ୟ ହୋଇଥାଏ। ଏହି ତୃତୀୟ କାରଣବଶତଃ ବିଭୁଙ୍କର ଉପାସନା କର୍ତ୍ତବ୍ୟ। ଯଦି କୁହ ଦେବଗଣଙ୍କର ପୂଜାଦି ଦ୍ୱାରା ଅଗ୍ରେ ସେମାନଙ୍କର ଦର୍ଶନ ଲାଭ କରି ପରେ ପରମେଶ୍ୱରଙ୍କର ଉପାସନା କରିବା ହିଁ ସଙ୍ଗତ, ତାହାର ଉତ୍ତର ଏହି ଯେ ପ୍ରକୃତ ଭାବେ ସଦ୍ଗୁରୁ କର୍ତ୍ତୃକ ଦୀକ୍ଷିତ ହୋଇ ଭକ୍ତି ଏକାଗ୍ରତା ସହକାରେ ପରମାତ୍ମାଙ୍କର ଉପାସନାରେ ପ୍ରବୃତ୍ତ ବ୍ୟକ୍ତି 1 ମାସ ମଧ୍ୟରେ ହିଁ ଦେବଦର୍ଶନ ଲାଭ କରିପାରନ୍ତି। କିନ୍ତୁ ପରମାତ୍ମାଙ୍କର ଉପାସନା ନ କରି ଅନ୍ୟ ଉପାୟରେ ଦେବଦର୍ଶନ କରିବାକୁ ଗଲେ କେତେ ଯେ ଜନ୍ମ ଅତିବାହିତ ହୋଇଯାଏ, ତାହା ଆଉ କ'ଣ କହିବି। ଦେଖ, ସର୍ବାନନ୍ଦ ପୂର୍ବ ଜନ୍ମରେ ଉତ୍କୃଷ୍ଟ ଶାସ୍ତ୍ରଜ୍ଞାନ ସମ୍ପନ୍ନ ଓ ସଦାଚାର ବିଶିଷ୍ଟ ହୋଇ ମଧ୍ୟ ବହୁ ଜନ୍ମ ପରେ ଭଗବତୀଙ୍କର ଦର୍ଶନ ଲାଭ କରିଥିଲେ। ଏହି ତୃତୀୟ କାରଣବଶତଃ ବିଭୁଙ୍କର ଉପାସନା କର୍ତ୍ତବ୍ୟ। ସାଧକଙ୍କର ନିକଟରୁ ଯେଉଁମାନେ ଏହି ଧର୍ମ ଗ୍ରହଣ କରିବେ, ସେମାନଙ୍କର ସହଜ ଜ୍ଞାନ ନିର୍ଭରତା ଅର୍ଥାତ୍ ପରମ ପିତା ଯାହା ପାଇଁ ହିଁ ହେଉଅଛି, ତାହା ମୋର ମଙ୍ଗଳ ପାଇଁ ହିଁ ହେଉଅଛି। ସିଏ ଅନନ୍ତ କାଳ ଧରି କେବେ ବି ଅମଙ୍ଗଳ ବିଧାନ କରିବେ ନାହିଁ। ବିଶ୍ୱାସ ଅର୍ଥାତ୍ ସେ ହିଁ ମୋର ସର୍ବସ୍ୱ। ଉପରୋକ୍ତ ଗୁଣ ବିଶିଷ୍ଟ ହୋଇ ଅର୍ଥାତ୍ ପାରଲୌକିକ ମହାତ୍ମାଗଣ ଯାହାଙ୍କୁ ଏହି ଧର୍ମର ଯାବତୀୟ ଧର୍ମ ଜ୍ଞାପିତ କରିଛନ୍ତି ଏବଂ ଗୁଣରାଶି ଦର୍ଶନରେ ଯାହାଙ୍କୁ ପ୍ରକୃତ ଉପଯୁକ୍ତ ପାତ୍ର ବିବେଚନା କରି ପ୍ରଥମେ ପାରଲୌକିକ ମହାତ୍ମାଗଣ ପଶ୍ଚାତ୍ ସ୍ୱୟଂ ପରମପିତା ଏହି ଧର୍ମ ପ୍ରଚାରାର୍ଥେ ଅନୁମତି କରିଛନ୍ତି, ସେହି ସାଧକଙ୍କ ନିକଟରୁ ବା ତାଙ୍କ ପରି ବ୍ୟକ୍ତିଠାରୁ ଦୀକ୍ଷିତ ହେଲେ ହିଁ ଏହି ଧର୍ମ ଅବଲମ୍ବନ କରିହୁଏ। ମନେ ରଖନ୍ତୁ, ଏମିତି ଗୁରୁଙ୍କ ନିକଟରୁ କଦାପି ଦୀକ୍ଷା ଗ୍ରହଣ କରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ କ୍ରମରେ ଯଦି କୌଣସି ବ୍ୟକ୍ତି ପାପାଚାରୀ ଓ ଅନୁପଯୁକ୍ତ ଗୁରୁଙ୍କ ନିକଟରୁ ଅଥବା ସ୍ତ୍ରୀ ଲୋକଙ୍କର ଅଙ୍ଗହୀନ ଏବଂ ଜ୍ଞାନଶୂନ୍ୟ ବ୍ୟକ୍ତି ନିକଟରେ ଦୀକ୍ଷା ଗ୍ରହଣ କରେ, ତେବେ ଉକ୍ତ ଦୀକ୍ଷା ପ୍ରକୃତି ନ ହେବାରୁ ଅନ୍ୟ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯାଇ ଉକ୍ତ ଦୀକ୍ଷା ବୀଜର ସଂସ୍କାର କରାଇବେ। ଗୁରୁନାଥ ସତ୍ୟଧର୍ମ ମହାମଣ୍ଡଳ କେନ୍ଦ୍ର ପକ୍ଷରୁ ଧର୍ମ ପିପାସୁଗଣ ଆପଣମାନଙ୍କୁ ସାଦର ଆମନ୍ତ୍ରଣ ଜଣାଉଛି। ଅଧିକ ଜାଣିବା ପାଇଁ 9438518127 ଏବଂ 8249777123 ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।